ମୁଁ ପ୍ରତିଭାତ ପଡ଼ିଆରୀ। ମୁଁ ଲୋ ଷ୍ଟୁଡେଣ୍ଟ ଏଠି କ୍ୟାପିଟାଲ କଲେଜ। ତାପରେ ଲ କମ୍ପ୍ଲିଟ୍ ହେଲା ପରେ ବାଣିଜ୍ୟ ବିଷୟରେ ତ ଶୁଣିଥିଲି, ବହୁତ ରେପୁଟେସନ ବି, ତ ଆଡ଼ମିସନ କରିଥିଲି ଯେଉଁ କମ୍ବୋ କୋର୍ସ ରେଲୱେ, SSC ଆଉ ବ୍ୟାଙ୍କିଂ ପାଇଁ। ବାଣିଜ୍ୟର ଆମର ଷ୍ଟାର୍ଟ ହେଇଥିଲା ବେଚ୍ ବୋଧେ ଅଗଷ୍ଟ 5 ତାରିଖରେ, ଅଗଷ୍ଟ ମାସରେ। ତ ଏଗ୍ଜାମ୍ଟା ତ ହେଇଥିଲା ଜାନୁଆରୀରେ, ସେ 4-5 ମାସ ଭିତରେ। ମୁଁ ତ ଷ୍ଟ୍ରକ୍ଚର୍ ହିଁ ଜାଣିନଥିଲି, କମ୍ପିଟେଟିଭ୍ ଲାଇନ୍କୁ ଆସିଥିଲି ନୂଆ, ତ ବାଣିଜ୍ୟ ଯାହା ପଢ଼ା ସେଇଥିରେ ହିଁ ଏଇଟା ହେଇଛି। ଆଉ ବାଣିଜ୍ୟ ସିଷ୍ଟମ୍ଟା ହିଁ ସେଇଭଳିଆ, ପ୍ୟାଟର୍ନ ବି ସେଇଭଳିଆ। ଆଉ ମୁଁ ସବୁବେଳେ ମୋ ସାଙ୍ଗମାନଙ୍କୁ ଆଉ ସିନିୟର ଜୁନିୟର ଯିଏ ବି ଦେଖାହୁଏ ତାଙ୍କୁ କୁହେ ଯେ ଟୋଟାଲି ଯଦି ବି ଖାଲି କ୍ଲାସ୍ ହିଁ କରିବ ବାଣିଜ୍ୟର ଡେଲି ଆସିକି, ଯେତିକି କ୍ଲାସ୍ ହେଉଛି ଶୁଣିକି ଯିବ ସେତିକିରେ ହିଁ ହେଇଯିବ ଏନଫ୍ ସେତିକି। ଆଉ ବାକି ତାଙ୍କର ଟେଷ୍ଟ ସିରିଜ୍ କ୍ଲାସ୍ରେ ଡେଲି ଟେଷ୍ଟ ହୁଏ, ମେଟେରିଆଲ୍ ସବୁ ପ୍ରୋଭାଇଡ଼୍ କରାହୁଏ, ସେଗୁଡ଼ା ବହୁତ ହେଲ୍ପ କଲା। ଆଉ ବହୁତ ଟାଇମ୍ରେ ଲାଗେ, ମାନେ ଗୋଟେ ଗୋଟେ ଜିନିଷ କୋର୍ସରେ ନଥାଏ ପଢ଼ା ହୁଏ, ତ ସେଇଟା ସମସ୍ତେ ସେତେବେଳେ ପିଲା ରାଗନ୍ତି, କିନ୍ତୁ ଅଲ୍ଟିମେଟଲି ସେଇଟା ହେଇକି ହେଲ୍ପ କରେ। ଗୋଟେ ଗୋଟେ ଷ୍ଟେଜ୍ରେ କ୍ୱେଶ୍ଚିନ୍ ଏକ୍ଜାମ୍ ହଲ୍ରେ ବସିଥିଲା ବେଳେ ସେତେବେଳେ ଥ୍ୟାଙ୍କସ୍ କହିବାକୁ ଇଚ୍ଛା ହୁଏ ବାଣୀ ସାର୍ମାନଙ୍କୁ, ଯେ ସାର୍ ଯାହା କହିଥିଲେ ସେଇଟା ଆଜି ଏଇଟା ମନେ ପଡ଼ିଗଲା, ଆମେ ସେତେବେଳେ କହୁଥିଲୁ କାହିଁକି ଏଇଟା ପଢ଼ୁଛନ୍ତି ଦରକାର ନାହିଁ। ସେଇଟା ବାଣୀକର ଗୋଟେ ପ୍ଲସ୍ ପଏଣ୍ଟ, ସାର୍ମାନେ ବି କହିଦିଅନ୍ତି ଏଇଟା ଦରକାର ନାହିଁ, କିନ୍ତୁ ସ୍କିପ୍ କରନ୍ତିନି, ଦରକାର ନଥିକି ମାନେ 10 ବର୍ଷ ଟ୍ରେଣ୍ଡ ଦେଖିକି 15-10-20 ବର୍ଷ ଧରିକି କ୍ୱେଶ୍ଚିନ୍ ଆସୁନଥିଲେ ବି କହିବେ କ୍ୱେଶ୍ଚିନ୍ ଆସୁନି, କିନ୍ତୁ ପଢ଼ା ହେବ ସେ ଚାପ୍ଟରଟା, କାହିଁକି ଓଡ଼ିଶାରେ ଅନସର୍ଟେନ୍ କେତେବେଳେ ବି ସବୁ କେଉଁ ଟପିକ୍ରେ ବି ଆସିଯାଇପାରେ। ବାଣିଜ୍ୟ ଷ୍ଟଡି ମେଟେରିଆଲ୍ଟା ବହୁତ ବଢ଼ିଆ, ପୁରା ମାନେ ସବୁବେଳେ ଗୋଟେ ଷ୍ଟେପ୍ ଆଗରେ ସବୁବେଳେ ଥାଏ ସିଏ, ଯେଉଁଥିରେ ବି ଆପଣ ମକ୍ ଟେଷ୍ଟ ବି ଦେଇଦେବେ, ଯେମିତି କ୍ୱେଶ୍ଚିନ୍ ଲେବୁଲ୍ ଥିବ ବାଣିଜ୍ୟ ତା'ର ମକ୍ ଟେଷ୍ଟରେ ତା ଲେବୁଲ୍ ଗୋଟେ ଲେବୁଲ୍ ଉପରେ ଥିବ, ତ ଟିକେ ହାୟର ଲେବୁଲ୍ଟା ପ୍ରିପେୟାର କରିଯାଇଥିଲେ ଆଉ ସେଇଟା ଟିକେ ଇଜି ହୁଏ ଆଉ। ଆଉ ସାର୍ମାନେ ବି ପଢ଼େଇବା ଛଡ଼ା ବାକି ଲାଇଫ୍ ଏକ୍ସପିରିଏନ୍ସ ଉପରେ ବି ଯେତିକି ମୋଟିଭେସନ୍ ଦିଅନ୍ତି ସେଇଟା ବି ବହୁତ ହେଲ୍ପ କରେ। ଡାଉଟ୍ କ୍ଲିୟରିଂ ଆମର ସେଡ୍ୟୁଲ୍ ଆସିଯାଉଥିଲା ଏଭ୍ରି ୱେଡ୍ନେସ୍ଡେ ଲାଗେ, ଗୋଟେ ପିଲା ଗଲେ ବି ସାର୍ମାନେ କରନ୍ତି, ଯେତେ ଡାଉଟ୍ ପଚାରିଲେ କିଛି କ୍ଲାସ୍ରେ ବି ହେଲ୍ପଫୁଲ୍। କ୍ଲାସ୍ ସରିଲା ପରେ ମୁଁ ନିଜେ ପଚାରିଛି, ପୁରା ରାସ୍ତା ଯାଇ ପହଞ୍ଚିଯାଏ ସାର୍ମାନଙ୍କୁ ପଚାର ପଚାର। ଆଉ ଗ୍ରୁପ୍ ସି ହେଇଥିଲା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୋଟେ, ଏହାର ଏଇ ଜଗତସିଂହପୁର ଏବେ କଷ୍ଟିଂ ଅଛି। ଦିନକୁ କମ୍ପିଟେଟିଭ୍ ପାଇଁ 6 ଘଣ୍ଟା ହିଁ କାଫି, 5-6 ଘଣ୍ଟା ମୋର ଦେନ ନା, କିନ୍ତୁ ସେଇଭଳିଆ ପଢ଼ିବାର ଅଛି ଆଉ, ସେଇଟା ମାନେ କ୍ୱାଲିଟେଟିଭ୍ ଷ୍ଟଡି ହେବା ଦରକାର ଆଉ। ସହଜ ମାନେ ଗୋଟେ ମୁଁ ଗୋଟେ ଗୋଟେ ଚାହାନ୍ତି, ମୁଁ ପର୍ସନାଲ୍ ଓପିନିଅନ୍ କହୁଛି, ହୁଏତ ଅଲଗା ମାନେ ଲୋକଙ୍କର ପଏଣ୍ଟ ଅଫ୍ ଭ୍ୟୁ ଥାଇପାରେ, କିନ୍ତୁ ମୁଁ ସଜେଷ୍ଟ କରିବି ସବୁ ଏକ୍ଜାମ୍ ପାଇଁ ଟାର୍ଗେଟ୍ କରନ୍ତୁ। ଜଣେ ଜଣେ ଥାନ୍ତି ଖାଲି ଏଇଟା ଦେବି, ଖାଲି ବ୍ୟାଙ୍କିଂ ଦେବି, ଖାଲି ଦେବି, କିନ୍ତୁ ଅଲ୍ଟିମେଟଲି ସେଇଟା ହେଲ୍ପ ହିଁ କରିବ, କାହିଁକିନା ସେମାନେ ଏବେ ଜାଣିପାରିବେନି, କିନ୍ତୁ ବ୍ୟାଙ୍କିଂ ପାଇଁ ବି ପଢ଼ିଥିବେ, SSCରେ ମାନେ ଜଣେ ଜଣେ ବ୍ୟାଙ୍କିଂ ଛାଡ଼ି ଦେଇଥିବେ, ମୁଁ ତ ବ୍ୟାଙ୍କିଂ ଦେବିନି ତ ବ୍ୟାଙ୍କିଂ ପାଠ ଗୁଡ଼ା କାହିଁ ଜାଣିବି, ତ ସେଇଟା ପଢ଼ି ଯାଇଥିଲେ ସେଇ ଜିନିଷ ଗୁଡ଼ା ଇକୋନୋମିକ୍ସ ସିଏ କ୍ୱେଶ୍ଚିନ୍ ବି ଆସେ, ସେଇ ଏସ୍ ହଉ SSC ହଉ ଯେଉଁଥିରେ ବି ଆସିଯାଇଥିବ, ତୁମେ ସେତେବେଳେ ଥ୍ୟାଙ୍କସ୍ କହିବାକୁ ଇଚ୍ଛା ହବ ଯାହା ମୁଁ ସେଇଗୁଡ଼ା ବି ପଢ଼ିଥିଲି। ଏସ୍ ହଉ OS ଯାହା ପାଉଛନ୍ତି ପଢ଼ିଯାଆନ୍ତୁ, ନଲେଜ୍ ଯେଉଁଠୁ ବି ଗେନ୍ କରୁଛନ୍ତି କରିଯାଆନ୍ତୁ, ବାକି କନ୍ସିଷ୍ଟେନ୍ସି ରଖିଥିବେ ଆଉ। କ'ଣ ପଢ଼ି ଦେଇଯିବେ 10 ଦିନ ପୁରା 10-15 ଘଣ୍ଟା ଲେଖା ଡେଲି, ତାପରେ 10 ଦିନ ଟୋଟାଲି ପଢ଼ିବେନି, ବାହାଘର ଅଛି ଇଏ ଅଛି ଏଇକୁ ବୁଲିବେ ଡେଲି। ମୁଁ ସେଇଟା ମୋର ଥିଲା ଡେଲି, ଅଧଘଣ୍ଟା ହେଲେ ବି ଡେଲି ପଢ଼ା ହେବ, ସେଇଟା ଗୋଟେ ମେନ୍ କନ୍ସିଷ୍ଟେନ୍ସି ରଖିବା। ଘରେ ତ ବହୁତ ସପୋର୍ଟିଭ୍, ଲ କଲା ପରେ ବି ମୁଁ କହିଲି ଯେତେବେଳେ କରୋନା ଫୋରୋନା ହେଇଗଲା କମ୍ପିଟେଟିଭ୍ ଦେଇକି ନାହିଁ, ସିଏ କେବେ ଯାହା ଇଚ୍ଛା ହେଉଛି ସେଇଟା ପଢ଼ ଆଉ। ବାଣୀକେ ବି ବାବାଙ୍କୁ ବି ନେଇକି ଯାଇଥିଲି, ସେ ବୁଝିକି କରିଥିଲେ ଆଡ଼ମିସନ୍। ନା ବାଣୀକୁ ତ ମେନ୍ ସେଓ ତ ମୁଁ ଯେମିତି କହିଲି 4 ମାସ ହିଁ କୋର୍ସ ସରିଥିଲା ମୋର, ସେତିକି ଖାଲି ଏକ୍ଜାମ୍ କ'ଣ କ'ଣ ଷ୍ଟ୍ରକ୍ଚର୍ କମ୍ପିଟେଟିଭ୍ ଦୁନିଆ କ'ଣ ଜାଣିବାରେ ମୁଁ ବିଜି ଥିଲି। ତାପରେ ବାଣୀକିରେ ଯାହା ପଢ଼ା ହେଇଛି ସେତିକିରେ ହିଁ ଏକ୍ଜାମ୍ ବସିଛି, ଯାହା ଆସିଗଲା ତଥାପି ତ ଭଲ ରେଙ୍କ୍, 32 ଥିଲା ଅଲ୍ ଓଡ଼ିଶାରେ। ଆଉ ସେ ଭଲ ବି ତାଙ୍କର କ୍ଲାସ୍ରେ ବି ଯେଉଁମାନେ ପାଆନ୍ତି ସକ୍ସେସ୍, ସିଏ ଆଣିକି ମୋଟିଭେଟ୍ କରାନ୍ତି, କାଉନ୍ସିଲିଂ ହୁଏ, ତାପରେ ଫଙ୍କସନ୍ କରିକି ବି ତାଙ୍କୁ ପୁରା ଡକା ହେଇକି ଇଏ। ମୋତେ ବି ଭଲ ଲାଗେ, ମୁଁ ଯାଇଥିଲି 6 ମାସରେ ମନେ ଅଛି, ଆଜ୍ ଏ ଷ୍ଟୁଡେଣ୍ଟ ଥିଲି ସେତେବେଳେ ଯାଇଥିଲି, ତାପରେ ପୁଣି 12 ଡିସେମ୍ବରରେ ଗଲି ଗେଷ୍ଟ ହେଇକି, ଭଲ ଲାଗିଲା, ଗୋଟେ ଭଲ ଏକ୍ସପିରିଏନ୍ସ ଆଉ।